ରାବଣ ପୋଡ଼ି ରାମଲୀଳା ଏବଂ ରାବଣ ପୋଡ଼ି। ରାବଣ ପୋଡ଼ିଟା ସଭା ଶେଷରେ ହେଉଛି। ଆଗରୁ 21 ଦିନ ହେଉଥିଲା, ଏବେ ତ 14 ଦିନରେ ସାରି ଦେଉଛନ୍ତି। ଲଙ୍କା ପୋଡ଼ି, ରାବଣ ପୋଡ଼ି, ରାବଣ ବଧ, ଆଜି ହେଉଛି ରାବଣ ବଧ। ପରମ୍ପରାକୁ ବଜାୟ ରଖିବାଟା ବହୁତ କଷ୍ଟ। ଝାରପଡ଼ା ଗ୍ରାମବାସୀ କେମିତି ଏହି ରାମଲୀଳାକୁ ମାନେ ଆଜି ପର୍ଯ୍ୟନ୍ତ ବି ସେ ରଖିଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେଇଟା ଆମେ ଦେଖିବା ଆଜି। ଛୋଟ ଥିଲାବେଳେ ସପ ବସିବା ପାଇଁକି ଆସନ ଏସବୁ ଜିନିଷ ଧରିକି ଚାଲି ଚାଲି, ମୋ ମନ ଅଛି ମାଟି ରାସ୍ତା ଥାଏ, ଚାଲି ଚାଲି ହଜାର ହଜାର ଲୋକ ଏଇ କେନାଲ ବନ୍ଧରେ ଯାଆନ୍ତି ରାମଲୀଳା ଦେଖିବାକୁ ଝାରପଡ଼ା। କାଳକ୍ରମେ ଏଇଟା କମି ଆସିଥିଲା। କୋଭିଡ଼ ଟାଇମ୍ରେ ତ ଗୋଟେ ଦିନ ନା କେତେ ହେଉଥିଲା। ଏବେ ପୁଣି ଝାରପଡ଼ା ଗ୍ରାମବାସୀ ସମସ୍ତଙ୍କ ମିଳିତ ଉଦ୍ୟମରେ ସେଇଟାକୁ 14 ଦିନ କରିଛନ୍ତି। କେତେ ସୁନ୍ଦର କରାହେଉଛି ତାଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିଟୁ, ଆପଣ ଦେଖୁଛନ୍ତି ୟୁନିକ୍ ଟିଟୁ ଡିଫରେଣ୍ଟ ୱେ। ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଆସନ୍ତୁ ଆରମ୍ଭ କରିବା ଆଜିର ଭାଇ ମାନେ ରାତି ହେଇଗଲାଣି। ଟାଇମ୍ ଦେଖନ୍ତୁ, ରାତି 11:25ରେ ଗାଡ଼ି ନେଇ ବାହାରିଲି। ଦେଖନ୍ତୁ ଗାଡ଼ି କେତେ, ଦେଖନ୍ତୁ କେତେ ଗାଡ଼ି। ହଉଛି ଝାରପଡ଼ା ରାମଲୀଳା, ଶ୍ରୀ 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 ସ୍ୱପ୍ନେଶ୍ୱର ଦେବ ସମିତି ଝାରପଡ଼ା ରାମଲୀଳା ହେଉଛି। ଆସନ୍ତୁ ଦେଖିବ, କେତେ ଲୋକ, କେତେ ଗାଡ଼ି ଦେଖନ୍ତୁ। ରାତିରେ ଟାଇମ୍ ହେଲାଣି, ଟାଇମ୍ ହେଇଗଲାଣି 11:40। ଗଛ ବାଣ ଲାଗିଛି। ଏପଟେ ରାବଣ ଦେଖିକି ଯିବା। ରାବଣ ବାବୁ କ'ଣ କରୁଛନ୍ତି ଦେଖିବା। ପ୍ରତିବର୍ଷ ପୋଡ଼ା ହେଉଛି, ତାପରେ ଯିବା ସିଆଡ଼େ। ରାମଲୀଳା ସିଆଡ଼େ ହେଉଛି। ଆସୁନ ରାବଣ ଦେଖିକି ଆସିବା। ବାଣ ଦେଖନ୍ତୁ, କେତେ ବାଣ ଲାଗିଛି। ବାଣ ଦେଖନ୍ତୁ କୋଉ ଭଳିଆ ବାଣ ଲାଗିଛି। ଏସବୁ ବକ୍ସ ବାଣ ଲାଗିଛି। ଏସବୁ ବାଣର ସେଟଅପ୍ ଦେଖନ୍ତୁ, ପୁରା ଲାଇନ୍ ହେଇକି ଏମିତି ବାଣ ଲାଗିଛି। ବାପରେ ବାପ, କୋଉ ଲେବୁଲରେ ବାଣ ସେଟିଂ କରାହେଇଛି। ଗଛ ବାଣ ବହୁତ ପାୱାରଫୁଲ୍ ବମ୍। ପ୍ରତିବର୍ଷ ଆସୁ। ରାବଣ ବାବୁ କ'ଣ କରୁଛନ୍ତି ଦେଖିବା। ରାବଣ ଠିଆ ହେଇଛି, ଆରମ୍ଭ ହେଇନି।
ଚକ୍ରି ଥୁଆ ହେଇଛି ଚକ୍ରି। ଚକ୍ରି ବାଣ ସେପଟେ ବି ବାଣ ଲାଗିଛି ଦେଖାଯାଉନି, ସେପଟେ ବି ଗଛ ବାଣ ଲାଗିଛି, ବହୁତ ବାଣ ତାହେଲେ। ତାପରେ ଏପଟେ ତ ଭରା ବାଣ, ଭାବିଲି ଏପଟେ ନଥିବ, ଏପଟେ ତ ବହୁତ ବାଣ ଅଛି। ସେମ୍ ଜିନିଷ ରେଡି ହେଇକି ଥୁଆ ହେଇଛି, ଏଠି ବି ଦେଖନ୍ତୁ କେତେ ଗୋଲା ଥୁଆ ହେଇଛି। ପୁରୁଣା ଖେଳ ଦେଖନ୍ତୁ, ପୁରୁଣା ଖେଳ, ବହୁତ ଦିନ ହେଲା ଏ ଖେଳ ଦେଖା ହେଇନଥିଲା। ଦେଖନ୍ତୁ କେମିତି ରିଙ୍ଗ ଖେଳୁଛନ୍ତି, ଲୋକମାନେ ନଉଛନ୍ତି। ଭାଇ ମାନେ ଆପଣଙ୍କୁ ଲାଗିବ କି ଏଟା ବହୁତ ସହଜ ନବା, କିନ୍ତୁ ବହୁତ କଷ୍ଟ। ଦେଖନ୍ତୁ ଇଏ ମାରୁଛନ୍ତି, ଏଠି ବଡ ଘର ଛୋଟ ଘର, ତୀର ଦେଖନ୍ତୁ କୋଉଠି ପଡୁଛି। ଏ ଖେଳଟା ଏତେ କାହିଁ ମତେ ଭଲ ଲାଗେନି, ୱାନ୍ ଟାଇପ୍ ଅଫ୍ ଜୁଆ। ଆଉ ଗୋଟେ ଖେଳ ଦେଖାଉଛି, ସେପଟେ ବି ବୋଧେ ସେମ୍ ଖେଳ, ସେଇ ରିଙ୍ଗ ପକଉଛନ୍ତି ବୋଧେ ସାବୁନ ଉପରେ ଆଉ। ହଁ, ସେ ରିଙ୍ଗ ପକଉଛନ୍ତି ଆଉ। ଏଇଟା ଗୋଟେ ରିଙ୍ଗ ପକଉଛନ୍ତି, ଦେଖନ୍ତୁ କେତେ ଦୂର, କେତେ ଡିଷ୍ଟାନ୍ସ ରୁ ପକା ହଉଛି। ଏ ଭାଇ ଜଣେ ପକଉଛନ୍ତି। ଏଇଟା ଦେଖନ୍ତୁ କେତେ ଇଜି, କେତେ ପାଖ, ଏଇଟା କେତେ ପାଖରେ ଦେଖନ୍ତୁ, କେତେ ଇଜି। ଏଇଠି ହାତ ପାଖରେ ପକେଇବ, ଫିର ବି ପଡୁନି। ହାତ ପାଖରେ ପକେଇକି ମଧ୍ୟ ଏଇଠି ପାଖରୁ ବି ଆପଣ ନେଇପାରିବେନି। ଏ ହାତ ପାଖରେ ଆପଣଙ୍କର ରଖା ହେଇଛି ପଇସା, ପଇସା ରଖା ହେଇଛି, ଟାଇଡ୍ ରଖା ହେଇଛି, ରିନ୍ ରଖା ହେଇଛି, ବହୁତ ଜିନିଷ ଅଛି, ଫିର ବି ନବା କଷ୍ଟ। 10 ଟଙ୍କାରେ 6ଟା ଦଉଛନ୍ତି। କେତେ ପାଖରୁ ଦେଖନ୍ତୁ ସେ ପକେଇବେ, ଫିର ବି ସକ୍ସେସ୍ ନାହିଁ, ବହୁତ କଷ୍ଟ। ମୁଁ ଛୋଟ ଥିଲି, ଆସିଥିଲି, ଦେଖିଲି ଗୋଟେ ଲୋକଟା ପକଉଥାଏ, ଫଟାଫଟ 10ଟା 20ଟା ନେଇଗଲା।
हाईलाइट এইটা কোন খেল? এইটা মু দেখিনি কেবে। আচ্ছা এথেরে भी रखा है मोर केते पॉइंट माने नंबर टार होची से अनुसार साबुन सब रखा है। आपण लक थिला आपण पाई जिवे। मौसा खेल करौछन। मौसा खेल केते टका? 10 टका 20 टका। 10 टका 20 टका रे मौसा खेल करौछंती। जहा भाग्य रथियो से पाइबो। इयाडे होची रामलीला गेट लगी इयाडे रामलीला होची। एठी हमर हनुमान मंदिर अछि। बहुत बड़ मंदिर। मूर्ति देखंतु केते बड़। बजरंग बली साइज देखो केते हाइट तंग करा है मंदिर रामलीला रे सबुठु बड़ रोल जय हनुमान कर मंदिर देखो केते सुंदर केते कलरफुल मंदिर था। लोक केते लोक देखो ता भीतर गाड़ी देखो सब लाइन लगी गाड़ी रो बाइक सब लाइन लगी। आज रावण पड़ी रावण बध छोट थलु आइसक्रीम खाऊलु बोली बोली झालमुड़ी आइसक्रीम एते लोक देखो लोकंर भिड़ देख केते गहली ये समितिटा ये एपटे मेकअप होके आसुच्चंदी समस्ते मंडपटा एपटे कर श्री श्री स्वप्नेश्वर देव समिति झारपड़ा रामलीला पड़िया देखो मुख्य अतिथि मान बसती एपटे मंदिर अच्छी मंदिर देखो ये भितर ही सब मेकअप पिला माने सेपट साइड रू आसନ୍ତି
महाप्रभु राम लक्ष्मण सीता मंदिर देखु केते सुंदर मूर्ति देखु केते सुंदर मूर्ति एवठू पूरा डायरेक्ट आपण देखि परिबे रामलीला मंदिर भितर मंदिर बाहर भ्यूटा देखो ऊपर गरुड़ बस गरुड़ साइड रे भी हनुमान अंगद एम भी सब अच्छे केते लोक देखु बसिक देखुं केते भीड़ देखु आज रावण बध रावण बहुत गीत अच्छे सब बेसी गीत एक्चुअली रावण ही गाई था रावण सब बेसी गीत
प्रभु श्री राम लक्ष्मण को रावण के धिक्कार करी कहूची रामचंद्र वैकुंठ बिहारी सत्य किए रामचंद्र वैकुंठ बिहारी तुम भावुथिली तार चका हारी मुई भावुथिली तार चका हारी सत्य किए रामचंद्र वैकुंठ बिहारी देखु इे रावण मरला रावण बध है मात्रे लाइट फाइट बंद हो गला लोक देखु सुओ देखु लोक मैंने कौ स्पीड रे चलले कुआड़ जाऊँच ना सियाड़े रावण पड़ी स्टार्ट हो गला इे रावण बध है माने सियाड़े रावण ठी निया लगी गला देखु
ଏ ରାବଣ ପୋଡି ହେଇଗଲାଣି, ରାବଣ ଜଳୁଛି। ରାବଣ ପୋଡି ହେଲା ବେଳୁ ସେତେବେଳେ ରାବଣ ବଧ ଆମେ ଦେଖୁଛୁ। କେତେବେଳେ ରାବଣ ପୋଡି ହେଇଗଲା ମୁଁ ଆସିକି ପହଞ୍ଚି ପାରିଲିନି। ଏଠି ତ ରାବଣ ପୋଡି ହବ, ସେଠି ରାବଣ ବଧ ହବ ମାନେ ଏଠି ନିଆଁ ଲାଗିଯିବ ଆଉ ରାବଣରେ ଆଉ। ଏଠି ଗଛ ବଣ ଏପର୍ଯ୍ୟନ୍ତ ଲାଗିନି, ଗଛ ବଣ ଦେଖିବେ କେତେ ଜୋରରେ ଫୁଟିବ। ଏଟା ଗୋଲା ଚାଲିଛି, ଗାଈ ସଟ ଗୋଲା ଚାଲିଛି। ବାପରେ, ଏତେ ବାଣ ଲାଇନ ଲାଇନ ଲଗେଇ ଦେଇଛନ୍ତି ବାଣ। ବଡ ଚକ୍ରି ଲାଗିଲା, ବଡ ଚକ୍ରି। ଗଛ ବାଣ ଲାଗିଲା, ଗଛ ବାଣ ଏତେ ଜୋର ସାଉଣ୍ଡ ହବ, ଗଛ ବାଣ ଉପରେ ଚକ୍ରି ଲାଗିଛି ମାନେ ଛାତି ଥରେ ହେଇଦବ, ଏତେ ଜୋର ସାଉଣ୍ଡ ଗଛ ବାଣ। ଯେତେକ ଲାଇଟ୍ ଆପଣ ଦେଖୁଛନ୍ତି ସବୁ ଗୋଟେ ଗୋଟେ ଥର ବମ୍ ଭଳିଆ ବ୍ଲାଷ୍ଟ ହବ। ଏଇ ଦେଖନ୍ତୁ ସାଉଣ୍ଡ, ବାପରେ।